ଆପଣମାନେ ବହୁତ ସକାଳରୁ ଉଠୁଛନ୍ତି କି? ତେବେ କରନ୍ତୁ ଏହି କାମ। ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ସେହି ବିଛଣା ଉପରେ ବସି ପୂର୍ବ ଦିଗକୁ ମୁହଁ କରି ଉକ୍ତ ମନ୍ତ୍ର ପାଠ କରିବ ଓ ଧ୍ୟାନରେ ଲକ୍ଷ୍ମୀ ସରସ୍ୱତୀ ଓ ବିଷ୍ଣୁଙ୍କ ମୂର୍ତ୍ତିକୁ ମନରେ ଆଣି ଉପରୋକ୍ତ ଶ୍ଲୋକ ପଠନ କରନ୍ତୁ। ଦିନର ସର୍ବ ଅନିଷ୍ଟ ଦୂର ହୁଏ। ଆପଣଙ୍କ ଯେତେ ବାଧାବିଘ୍ନ ଅଛି ସବୁ ଦୂର ହୋଇଯିବ, ଏହା ଗ୍ୟାରେଣ୍ଟି। ତେବେ ଆସନ୍ତୁ ସେ ମନ୍ତ୍ରକୁ ପଢ଼ିବା। କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ସ୍ଥିତେ ବିଷ୍ଣୋଃ ପ୍ରଭାତେ କରଦର୍ଶନମ୍। କରର ଅଗ୍ରଭାଗରେ ଲକ୍ଷ୍ମୀ କରର ମଧ୍ୟ ଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ଏବଂ କରମୂଳରେ ବିଷ୍ଣୁ ଅବସ୍ଥାନ କରନ୍ତି। ତେବେ ଏହି ପାଠ କଲେ ଆପଣଙ୍କ ବାଧାବିଘ୍ନ ଦୂର ହୁଏ ଆଉ ସବୁ ପ୍ରକାରର ମନସ୍କାମନା ପୂରଣ ହୁଏ। ବିଶ୍ୱାସ ସହିତ ପାଠ କରନ୍ତୁ।